ହ୍ୟାଲୋ ଫ୍ରେଣ୍ଡସ୍, ଦିବ୍ୟାଂଶୀ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୋଇପତ୍ର ବରା ବନେଇକି ଦେଖେଇବି। ପୁରା ପାମ୍ପଡ଼ ଭଳି କ୍ରିସ୍ପି ହୋଇଥାଏ ଏବଂ ବହୁତ କମ୍ ସାମଗ୍ରୀରେ ଏହା ପ୍ରସ୍ତୁତ ହୋଇଥାଏ। ଏହାକୁ ପଖାଳ ଭାତ ସହିତ ଖାଇପାରିବେ କିମ୍ବା ସ୍ନାକ୍ରେ ବି ଟ୍ରାଏ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା। ଫାଷ୍ଟ ମୁଁ ଫ୍ରେଶ୍ ପୋଇପତ୍ର 10ରୁ 12ଟି ନେଇଛି। ଏହାକୁ ମୁଁ ଭଲ ଭାବେ ଧୋଇକି ରଖିଛି। ଗୋଟେ କପ୍ ବେସନ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଲଙ୍କା ପାଉଡ଼ର 1 ଟେବୁଲ୍ ସ୍ପୁନ୍ ନେଇଛି। ହଳଦୀ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ଖାଇବା ସୋଢ଼ା ହାଫ୍ ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଫ୍ରାଏ କରିବା ପାଇଁ ରିଫାଇନ୍ ତେଲ ଏବଂ ବେଟରରେ ଗୋଳେଇବା ପାଇଁ ପାଣି। ଏବେ ଗୋଟେ ବାଉଲ୍ ନେଇ ନେବା। ସେଥିରେ ଗୋଟେ କପ୍ ବେସନ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ବରାଟା ଟିକେ ଫୁଲିବା ପାଇଁ ଖାଇବା ସୋଢ଼ା ହାଫ୍ ଟେବୁଲ୍ ସ୍ପୁନ୍ ଆଡ଼୍ କରିବା। ହଳଦୀ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେବା। ଜିରା ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେବା। ଟିକେ ରାଗ ପାଇଁ ଲଙ୍କା ପାଉଡ଼ର ଗୋଟେ ଚାମଚ ଆଡ଼୍ କରିବା। ଏବେ ସବୁକୁ ମିକ୍ସ କରି ଅଳ୍ପ ଅଳ୍ପ ପାଣି ଦେଇ ପତଳା ବେଟର ରେଡ଼ି କରିବା। ଏବେ ସେଥିରେ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଆଡ଼୍ କରିବା। ଲାଷ୍ଟରେ ତେଲ ଦେଲେ ବରାଟା କ୍ରିସ୍ପି ହୋଇଥାଏ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ବେଟରଟା ଆମର ବଢ଼ିଆ ଭାବେ ହେଇଯାଇଛି। ବେଶୀ ମୋଟା ରଖିନାହିଁ ବେଟର କି ବେଶୀ ପତଳା ରଖିନାହିଁ। ଯେମିତି ପୋଇ ପତ୍ର ସହିତ ଭଲ ଭାବେ ଲାଗିଯିବ, ମୁଁ ସେଇଭଳିଆ ରଖିଛି। ଏବେ ଗୋଟେ ପୋଇ ପତ୍ର ନେଇ ବେଟରରେ ବୁଡ଼େଇ ନେବା। ତେଲକୁ ମୁଁ ଆଗରୁ ଭଲ ଭାବେ ଗରମ କରି ନେଇଛି। ତ ଏବେ ପୋଇ ପତ୍ର ଫ୍ରାଏ କରିବା। ତ ପୋଇପତ୍ର ତେଲରେ ପକାଇଲା ପରେ ଏମିତି ଛଙ୍କା ଚଟୁରେ ଟିକେ ପ୍ରେସ୍ କରିବେ। ଧୀରେ ଧୀରେ ସେ ଏମିତି ଫୁଲିକି ଉପରକୁ ଉଠି ଭାସିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ଭିତରଟା ଯେମିତି କ୍ରିସ୍ପି ହେବା ପର୍ଯ୍ୟନ୍ତ, ଏମିତି କରି ସବୁ ପୋଇପତ୍ର ବରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏଇଭଳି କରି ପୋଇପତ୍ର ବରା ଫ୍ରାଏ କଲେ ବରାଟା ବଢ଼ିଆ କ୍ରିସ୍ପି ହୋଇଥାଏ। ତ ଏବେ ପୋଇପତ୍ର ବରା ପରଫେକ୍ଟ ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ଆଉ ବାକି ତକ ପୋଇ ବରା ଏଇଭଳି କରି ବେସନରେ ବୁଡ଼େଇ ଫ୍ରାଏ କରିନେବା। ମନେ ରଖିବେ ଫ୍ରେଣ୍ଡସ୍, ଗ୍ୟାସ୍ର ଆଞ୍ଚକୁ ଫାଷ୍ଟ ହାଇରେ ରଖି ଫ୍ରାଏ କରିବେ। ପୋଇ ବରା ଫୁଲିଗଲା ପରେ ଲୋ ମିଡ଼ିୟମରେ ରଖି ଫ୍ରାଏ କରିବେ। ଏବେ ସବୁ ପୋଇ ବରା ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ସର୍ଭ କରିବା। ଏହାକୁ ଆପଣ ପଖାଳ ଭାତ କିମ୍ବା ସ୍ନାକ୍ରେ ବି ଟ୍ରାଏ କରିପାରିବେ। ତ ଏବେ ଆମେ ଗୋଟେ ଟ୍ରାଏ କରିବା, କେମିତି କ୍ରିସ୍ପି ହେଇଛି। ତ ଫ୍ରେଣ୍ଡସ୍, ଆପଣ ସାଉଣ୍ଡରେ ଜାଣିପାରୁଥିବେ କେମିତି କ୍ରିସ୍ପି ହେଇଛି। ମୁଁ ଆଶା କରୁଛି କି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ନୂଆ ନୂଆ ନୋଟିଫିକେସନ୍ ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।